ରାବଣ ତ ରାମଙ୍କ ହାତରେ ମୃତ୍ୟୁବରଣ କରିଥିଲା, ହେଲେ ଆମେ କେମିତି କହିପାରୁଛୁ ଯେ ରାବଣ ଆଜି ବି ବଞ୍ଚି ରହିଛି? ଆପଣ ଠିକ ଶୁଣିଛନ୍ତି, କାରଣ ରାବଣ ଆଜି ବି ବଞ୍ଚିଛି। ଟିକେ ଚିନ୍ତା କରନ୍ତୁ, ତ୍ରେତୟା ଯୁଗର ସେହି ମହାଯୁଦ୍ଧରେ ପ୍ରଭୁ ଶ୍ରୀରାମଙ୍କ ହାତରେ ଅହଙ୍କାରୀ ରାବଣର ବଧ ହୋଇଥିଲା। ରାବଣର ମୃତ୍ୟୁ କଥା ପ୍ରତିଟି ଲୋକ କଥା ଏବଂ ରାମାୟଣରେ ରହିଛି, ହେଲେ ମୃତ୍ୟୁ ପରେ ରାବଣର ମୃତଦେହ ସହିତ କଣ ହେଲା କିଛି ଉଲ୍ଲେଖ ରହିଛି କି? ଏପରିକି ଆପଣ ବି ଶୁଣିଛନ୍ତି କି? ଏବେ ସେହି ଘଟଣାର ଅସଲି ସତ ଆମେ ଆପଣଙ୍କୁ କହିବୁ, ପୁଣି ପ୍ରମାଣ ସହିତ, ଯାହା ଦେଖିବା ପରେ ଆଧୁନିକ ବିଜ୍ଞାନ ଏବଂ ଇତିହାସକାର ମାନେ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ତେଣୁ ଭିଡିଓକୁ ପୁରା ଦେଖନ୍ତୁ, ସତ ଦେଖିବା ପରେ ଚମକି ପଡ଼ିବେ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ହୁଏତ ଭାବୁଥିବେ ଏହା କୌଣସି ଗାଲୁଗପ କିମ୍ବା ଅନ୍ଧବିଶ୍ୱାସ, କିନ୍ତୁ ବନ୍ଧୁଗଣ, ଆଜିର ଏହି ଭିଡିଓରେ ଆମେ ଆପଣଙ୍କ ସାମ୍ନାରେ ଏମିତି କିଛି ପ୍ରମାଣ ରଖିବାକୁ ଯାଉଛୁ ଯାହା ଦେଖିବା ପରେ ଆପଣ ଚମକି ପଡ଼ିବେ। ଶ୍ରୀଲଙ୍କାର ଘଞ୍ଚ ଜଙ୍ଗଲ ଭିତରେ ସମୁଦ୍ର ପତନ ଠାରୁ ପ୍ରାୟ 8000 ଫୁଟ ଉଚ୍ଚତାରେ ଏକ ଏମିତି ରହସ୍ୟମୟ ଗୁମ୍ଫା ମିଳିଛି ଯାହା ଭିତରକୁ ଯିବାକୁ ଆଜି ବି ମଣିଷ ଭୟ କରେ। ଦାବି କରାଯାଉଛି ଯେ ସେହି ଅପହଞ୍ଚ ଗୁମ୍ଫା ଭିତରେ ଏକ ବିଶାଳ ପଥରର ସିନ୍ଦୁକ ବା କଫିନ ଭିତରେ ହଜାର ହଜାର ବର୍ଷ ଧରି ଶୋଇ ରହିଛି ଲଙ୍କାପତି ରାବଣର ଶରୀର। କଣ ଏହା ସତ? କିପରି ହଜାର ହଜାର ବର୍ଷ ଧରି ଗୋଟିଏ ଶରୀର ନଷ୍ଟ ନ ହୋଇ ସୁରକ୍ଷିତ ରହିପାରେ? ରାମାୟଣ ଯୁଦ୍ଧ ପରେ ପ୍ରକୃତରେ ରାବଣର ଶବ ସହିତ କଣ ହୋଇଥିଲା? ଆଜି ଆମେ ଖୋଲିବାକୁ ଯାଉଛୁ ଇତିହାସର ସବୁଠାରୁ ବଡ଼ ରହସ୍ୟର ପୃଷ୍ଠା। ରାବଣ ଜୀବିତ ଅଛି ନା ମୃତ? ଏହି ପ୍ରଶ୍ନର ଉତ୍ତର ଖୋଜିବାକୁ ହେଲେ ଆମକୁ ପ୍ରଥମେ ରାମାୟଣ ଯୁଦ୍ଧର ଶେଷ ଦିନକୁ ଫେରିବାକୁ ପଡ଼ିବ। ଶାସ୍ତ୍ର ଅନୁସାରେ ଯେତେବେଳେ ପ୍ରଭୁ ଶ୍ରୀରାମଙ୍କ ବ୍ରହ୍ମାସ୍ତ୍ରରେ ରାବଣର ନାଭି କୁଣ୍ଡଳ ଶୁଖିଗଲା ଏବଂ ସେ ଭୂମିରେ ପଡ଼ିଲା, ସେତେବେଳେ ଯୁଦ୍ଧର ସମାପ୍ତି ଘୋଷଣା କରାଗଲା। ଭଗବାନ ରାମ ରାବଣର ଜ୍ଞାନ ଏବଂ ବ୍ରାହ୍ମଣତ୍ୱକୁ ସମ୍ମାନ ଜଣାଇ ତାର ଭାଇ ବିଭୀଷଣକୁ ନିର୍ଦ୍ଦେଶ ଦେଇଥିଲେ ଯେ ରାବଣର ଶରୀରକୁ ସମ୍ମାନର ସହିତ ଅନ୍ତିମ ସଂସ୍କାର କରାଯାଉ। କିନ୍ତୁ ଏଠାରେ ହିଁ ଇତିହାସର ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ରାମାୟଣର କୌଣସି ବି ସଂସ୍କରଣରେ କିମ୍ବା ଶ୍ରୀଲଙ୍କାର କୌଣସି ପ୍ରାଚୀନ ଗ୍ରନ୍ଥରେ ରାବଣର ଅନ୍ତିମ ସଂସ୍କାର ବା ଦାହ ହୋଇଥିବାର ସ୍ପଷ୍ଟ ପ୍ରମାଣ ମିଳେନି। କିଛି ଗବେଷକ ମତରେ ଲଙ୍କାର ସିଂହାସନ ପାଇବା ପାଇଁ ବିଭୀଷଣ ଏତେ ବ୍ୟଗ୍ର ଥିଲେ ଯେ ସେ ରାବଣର ଅନ୍ତିମ ସଂସ୍କାର ପ୍ରତି ଧ୍ୟାନ ଦେଇନଥିଲେ। ଯୁଦ୍ଧର ବିଭୀଷିକା ଏବଂ ରାଜ୍ୟାଭିଷେକର ତରବରିଆ ପରିସ୍ଥିତିରେ ରାବଣର ବିଶାଳ ଶରୀରକୁ ସେମିତି ଯୁଦ୍ଧ ଭୂମିରେ ଛାଡ଼ି ଦିଆଯାଇଥିଲା। ତେବେ ସେ ଶରୀର ଗଲା କୁଆଡ଼େ? ଏତେ ବଡ଼ ମହାରାଜଙ୍କର ଦେହ କଣ ଏମିତି ଅନାଥ ହୋଇ ପଡ଼ି ରହିଲା? ଲୋକ କଥା ଏବଂ ଶ୍ରୀଲଙ୍କାର ସ୍ଥାନୀୟ ରାକ୍ଷସ ଜନଜାତିଙ୍କ ବିଶ୍ୱାସ ଅନୁଯାୟୀ ଯେତେବେଳେ ରାମଙ୍କ ସେନା ଲଙ୍କା ଛାଡ଼ି ଚାଲିଗଲେ, ସେତେବେଳେ ରାବଣର ଅନୁଗାମୀ ଏବଂ କିଛି ବିଶ୍ୱସ୍ତ ରାକ୍ଷସ ବୈଦ୍ୟମାନେ ଗୁପ୍ତରେ ଯୁଦ୍ଧଭୂମିରୁ ରାବଣର ଶରୀରକୁ ଉଠାଇ ନେଇଯାଇଥିଲେ। ସେମାନଙ୍କର ଦୃଢ଼ ବିଶ୍ୱାସ ଥିଲା ଯେ ରାବଣ ସାଧାରଣ ମଣିଷ ନୁହନ୍ତି, ସେ ଦଶାନନ, ସେ ମହାଜ୍ଞାନୀ, ସେ ମୃତ୍ୟୁଞ୍ଜୟୀ ଶିବଙ୍କର ପରମ ଭକ୍ତ। ତେଣୁ ତାଙ୍କର ମୃତ୍ୟୁ ଏତେ ସହଜରେ ହୋଇପାରିବନି। ସେମାନେ ଭାବିଥିଲେ ରାବଣ କେବଳ କିଛି ସମୟ ପାଇଁ ମୂର୍ଚ୍ଛିତ ହୋଇଛନ୍ତି ଏବଂ ପୁଣି ଥରେ ଜୀବିତ ହୋଇ ଉଠିବେ। ସେହି ରାକ୍ଷସ ବୈଦ୍ୟମାନେ ରାବଣର ଶରୀରକୁ ନେଇ ଶ୍ରୀଲଙ୍କାର ସବୁଠାରୁ ଦୁର୍ଗମ ଅଞ୍ଚଳକୁ ଚାଲିଗଲେ। ଏହି ସ୍ଥାନଟିର ନାମ ହେଉଛି ରାଗଲାଗଲାର ଘଞ୍ଚ ଜଙ୍ଗଲ। ଏହି ଜାଗା ଏତେ ଭୟଙ୍କର ଯେ ଏଠାକୁ ସାଧାରଣ ମଣିଷ ଯିବା ଅସମ୍ଭବ। ଚାରିଆଡ଼େ କେବଳ ବିଷାକ୍ତ ସାପ, ହିଂସ୍ର ଜନ୍ତୁ ଏବଂ ଗଭୀର ଖାଲ।
କୁହାଯାଏ ଏହି ଜଙ୍ଗଲର ପ୍ରହରୀ ହେଉଛନ୍ତି ଭୟଙ୍କର ନାଗଲୋକର ସାପମାନେ, ଯେଉଁମାନେ କାହାକୁ ବି ଏହି ଗୁପ୍ତ ସ୍ଥାନ ପାଖକୁ ଯିବାକୁ ଦିଅନ୍ତି ନାହିଁ। ଶ୍ରୀଲଙ୍କା ସରକାରଙ୍କର ରାମାୟଣ ଅନୁସନ୍ଧାନ କମିଟି ଏବଂ ଅନେକ ଅନ୍ତର୍ଜାତୀୟ ଗବେଷକଙ୍କ ଦାବି ଅନୁଯାୟୀ ଏହି ଜଙ୍ଗଲ ମଝିରେ ପ୍ରାୟ 8000 ଫୁଟ ଏକ ଉଚ୍ଚ ପାହାଡ଼ ଉପରେ ଏକ ଗୁମ୍ଫା ରହିଛି। ଏହା ସେହି ଗୁମ୍ଫା ଯେଉଁଠାରେ ରାବଣ ଜୀବିତ ଥିବା ସମୟରେ ଭଗବାନ ଶିବଙ୍କର କଠୋର ତପସ୍ୟା ଏବଂ ତାନ୍ତ୍ରିକ ଯଜ୍ଞ କରୁଥିଲେ। ଆଉ ସବୁଠାରୁ ଚମକେଇ ଦେବା ଭଳି ତଥ୍ୟ ହେଲା, ଏହି ଗୁମ୍ଫା ଭିତରେ ଏକ ବିଶାଳ ପଥରର ସିନ୍ଦୁକ ବା କଫିନ ରଖାଯାଇଛି। ଏହି କଫିନର ଆକାର ଶୁଣିଲେ ଆପଣଙ୍କର ହୋସ ଉଡ଼ିଯିବ। ଏହା ପ୍ରାୟ 18 ଫୁଟ ଲମ୍ବା ଏବଂ 5 ଫୁଟ ଚଉଡ଼ା। ଶାସ୍ତ୍ରରେ ବର୍ଣ୍ଣନା ଅଛି ଯେ ରାବଣର ଶରୀର ଅତି ବିଶାଳକାୟ ଥିଲା। ଏହି 18 ଫୁଟର ସିନ୍ଦୁକ ସେହି ଦାବିକୁ ଆହୁରି ମଜବୁତ କରୁଛି। ବିଶ୍ୱାସ କରାଯାଏ ଯେ ଏହି ପଥରର ସିନ୍ଦୁକ ଭିତରେ ହିଁ ଲଙ୍କାପତି ରାବଣଙ୍କର ଶରୀର ଆଜି ବି ଶୋଇ ରହିଛି। କିନ୍ତୁ ଏଠାରେ ବିଜ୍ଞାନର ସବୁଠାରୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସେ। ହଜାର ହଜାର ବର୍ଷ ଧରି ଗୋଟିଏ ମୃତ ଶରୀର କିପରି ସୁରକ୍ଷିତ ରହିପାରେ? ମିଶର ଦେଶର ମମି ଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ସେମାନଙ୍କ ଶରୀର ଭିତରୁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ବାହାର କରିଦିଆଯାଉଥିଲା। କିନ୍ତୁ ରାବଣ କ୍ଷେତ୍ରରେ କ'ଣ ହୋଇଛି? ଗବେଷକଙ୍କ ମତରେ ରାବଣର ସେହି ବିଶ୍ୱସ୍ତ ବୈଦ୍ୟମାନେ ଯେତେବେଳେ ବହୁତ ଚେଷ୍ଟା ପରେ ମଧ୍ୟ ରାବଣକୁ ହୋସକୁ ଆଣିପାରିଲେନି, ସେମାନେ ଏକ ଅଦ୍ଭୁତ ନିଷ୍ପତ୍ତି ନେଲେ। ସେମାନେ ରାବଣର ଶରୀରକୁ ମମିରେ ପରିଣତ କରିଦେଲେ। କିନ୍ତୁ ଏହା ସାଧାରଣ ମମି ନଥିଲା। ପ୍ରାଚୀନ ରାକ୍ଷସ ଚିକିତ୍ସା ବିଜ୍ଞାନ ଏବଂ ଆୟୁର୍ବେଦର ଏମିତି କିଛି ଗୁପ୍ତ ଜ୍ଞାନ ସେମାନଙ୍କ ପାଖରେ ଥିଲା ଯାହା ଆଜି ଲୁପ୍ତ ହୋଇଯାଇଛି। କୁହାଯାଏ ସେମାନେ ରାବଣର ଶରୀର ଉପରେ ଏକ ବିଶେଷ ପ୍ରକାରର ଦିବ୍ୟ ଲେପ ବୋଳିଥିଲେ। ଏହି ଲେପ ଏତେ ଶକ୍ତିଶାଳୀ ଥିଲା ଯେ ଏହା ଶରୀରକୁ ପଚିବାକୁ ବା ନଷ୍ଟ ହେବାକୁ ଦେଲା ନାହିଁ। ଶରୀରର କୋଷ ଗୁଡ଼ିକ ଯେମିତି ଥିଲେ ସେମିତି ସ୍ଥିର ହୋଇ ରହିଗଲେ। ଏହା ମୃତ୍ୟୁ ନୁହେଁ, ବରଂ ଏକ ପ୍ରକାରର ସମାଧି ଅବସ୍ଥା ଭଳି ମନେ ହୁଏ। ବିଜ୍ଞାନ ପାଇଁ ଏହା ଆଜି ବି ଏକ ଅସମାହିତ ରହସ୍ୟ ଯେ ସେହି ଲେପରେ କ'ଣ କ'ଣ ସବୁ ମିଶା ଯାଇଥିଲା। ବନ୍ଧୁଗଣ, ରାବଣ କେବଳ ଜଣେ ରାକ୍ଷସ ନଥିଲେ, ସେ ଥିଲେ 4 ବେଦର ଜ୍ଞାନୀ ଓ ଗୁଣୀ, ମହାନ ଶିବ ଭକ୍ତ, ଜ୍ୟୋତିଷୀ ଏବଂ ମହାନ ତପସ୍ୱୀ। ତାଙ୍କ ପାଖରେ ଏମିତି ଅନେକ ଗୁପ୍ତ ବିଦ୍ୟା ଥିଲା ଯାହା ସାଧାରଣ ମଣିଷ ବି କଳ୍ପନା କରିପାରିବନି। ଶ୍ରୀଲଙ୍କାର ସେହି ଅପହଞ୍ଚ ଗୁମ୍ଫାରେ 18 ଫୁଟର ସିନ୍ଦୁକ ଭିତରେ ଶୋଇଥିବା ସେହି ଶରୀର କ'ଣ ସତରେ ଦିନେ ଜାଗି ଉଠିବ? ସ୍ଥାନୀୟ ଲୋକକଥା ଏବଂ କିଛି ଭବିଷ୍ୟବାଣୀ ଅନୁସାରେ କଳି ଯୁଗର ଅନ୍ତିମ ସମୟରେ ଯେତେବେଳେ ପୃଥିବୀରେ ପାପର ଭାର ଅତ୍ୟଧିକ ବଢ଼ିଯିବ, ସେତେବେଳେ କୌଣସି ଏକ ଅଦୃଶ୍ୟ ଶକ୍ତି ଦ୍ୱାରା ରାବଣ ପୁଣି ଥରେ ଜୀବିତ ହୋଇପାରେ। ଏହା କେବଳ ଅନ୍ଧବିଶ୍ୱାସ ହୋଇପାରେ କିମ୍ବା ଏହା ପଛରେ ଲୁଚି ରହିଥାଇପାରେ କୌଣସି ପ୍ରାଚୀନ ବିଜ୍ଞାନର ଗଭୀର ରହସ୍ୟ। କିନ୍ତୁ ଗୋଟିଏ କଥା ସତ ଯେ ଶ୍ରୀଲଙ୍କାର ସେହି ଘଞ୍ଚ ଜଙ୍ଗଲ ଭିତରେ ଥିବା ଗୁମ୍ଫା ଆଜି ବି ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ଆପଣଙ୍କୁ କ'ଣ ଲାଗୁଛି? ରାମାୟଣର ସେହି ମହାଶକ୍ତିଶାଳୀ ଯୋଦ୍ଧା କ'ଣ ସତରେ ଆଜି ବି ଜୀବିତ ଅଛି? ବିଜ୍ଞାନ ଏବଂ ବିଶ୍ୱାସର ଏହି ଲଢ଼େଇରେ କିଏ ଜିତିବ? କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଭାରତୀୟ ଇତିହାସ ଏବଂ ପୁରାଣର ଏମିତି ଆହୁରି ଅନେକ ଅସମାହିତ ରହସ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ।
ଦେଖା ହବ ପରବର୍ତ୍ତୀ ଅଧ୍ୟାୟରେ। ଜୟ ଜଗନ୍ନାଥ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।